ନମସ୍କାର କୃଷକ ସାଥୀ, ମୁଁ ଏନ୍ କେ। ଆଜି ମୋ ନ୍ୟୁରୋମା ଭେରାଇଟି ବଗିଚାରେ ଆପଣମାନଙ୍କୁ ଗୋଟିଏ ସୁପର ଫୁଡ଼୍ କହିଲେ ବି ସେ ଅତ୍ୟୁକ୍ତ ହେବନି। ଗଛଟି ହେଉଛି ଆମର ଆମେରିକାର। ତ ସେଇ ଗଛଟିରେ ବିଭିନ୍ନ ପ୍ରକାରର ଭିଟାମିନ୍ସ ଏବଂ ପୋଷକ ତତ୍ତ୍ୱରେ ଭରିପୂର୍ଣ୍ଣ ରହିଛି। ଗଛଟି ତ ଆଗରୁ କିଏ କୁଆଡ଼େ କେଉଁଠି କ'ଣ ଲଗେଇଛି, ତ ମୁଁ ସେ ବିଷୟରେ ଜାଣିନି। ତ ସମ୍ୟକ ଟିକେ ମୁଁ ଜାଣିଥିଲି ଯେ ଆମର ଏଇଠି ଆଖପାଖରେ ଗୋଟେ ରୁଡ଼ମର୍ଦା ବୋଲି ଏରିଆ ରହିଛି, ସେ ଏରିଆରେ ସେ ଆଭାକାଡ଼ ଗଛଟି ଲଗା ହେଇଛି। ତ ସେଇ ଆଭାକାଡ଼ ଗଛଟି ମୁଁ ଆଜି ମୋ ବଗିଚାରେ ଲଗେଇବାକୁ ଯାଉଛି ଫ୍ରେଣ୍ଡସ୍। ତ ଦେଖିବେ, ସେଇ ଗଛଟିକି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଆଭାକାଡ଼ ଗଛ। ତ ଏଇ ଗଛଟି ମୋ ବଗିଚାରେ ଏବେ ମୁଁ ଲଗେଇବି। ତ ୟାର ବିଷୟରେ ତ ବହୁତ କିଛି ଅଛି, ତ ସେଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଭାକାଡ଼ ବିଶ୍ୱର ବଛା ବଛା ଫଳମାନଙ୍କ ମଧ୍ୟରେ ଗଣନା କରାଯାଇଥାଏ। ଏହା ସ୍ୱାଦରେ ମଖନ ଭଳି ଲାଗିଥାଏ, ସେଥିପାଇଁ ଏହାକୁ ବଟର ଫ୍ରୁଟ୍ ମଧ୍ୟ କୁହାଯାଏ। ଏହାକୁ ଜୁସ୍ ଏବଂ ସାଲାଡ଼ ସହିତ ଖାଇପାରିବେ। ଆଭାକାଡ଼କୁ ସୁପର ଫୁଡ଼ରେ ଗଣତି କରାଯାଇଥାଏ। ଏଥିରେ ସୁଗାରର ମାତ୍ରା କମ୍ ଥାଏ, ଯାହାକି ଏଥିରେ ଫାଇବର ଏବଂ ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଭଳି ପୋଷକ ତତ୍ତ୍ୱ ମଧ୍ୟରୁ ଭରପୁର ମାତ୍ରାରେ ରହିଥାଏ। ସୋ ଫ୍ରେଣ୍ଡସ୍, ସର୍ବପ୍ରଥମେ ଜାଣିବା ଆଭାକାଡ଼ କ'ଣ। ଆଭାକାଡ଼ର ବୈଜ୍ଞାନିକ ନାମ ପର୍ସିଆ ଆମେରିକାନା ନାମରେ ନାମିତ କରାଯାଇଛି। ଏହି ଖାସ୍ ଫଳର ଉତ୍ପତ୍ତି 7000 ବର୍ଷ ପୂର୍ବରୁ ଦକ୍ଷିଣ ମେକ୍ସିକୋ କଲମ୍ବିଆରୁ ଉତ୍ପତ୍ତି। ଏହାର ଆକାର ଅନୁସାରେ ଏହାକୁ ଏଲିଗେଟେଡ୍ ପିୟର୍ସ ବୋଲି ମଧ୍ୟ କୁହାଯାଇଥାଏ। ସାରା ବିଶ୍ୱରେ ଏହାର ବିଭିନ୍ନ କିସମ ରହିଛି, ସେଥିମଧ୍ୟରୁ ହାସ ଆଭାକାଡ଼ ସବୁଠାରୁ ଲୋକପ୍ରିୟ। ପୋଷକ ତତ୍ତ୍ୱ ମଧ୍ୟରେ ହାସ ଆଭାକାଡ଼ ସବୁଠାରୁ ଖାସ୍, ସେଥିପାଇଁ ଏହାର ଚାଷ ପ୍ରାୟତଃ ଦେଶରେ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଜାଣିବା ଆଭାକାଡ଼ରୁ କ'ଣ ଲାଭ ମିଳିଥାଏ। ଆଭକାଡ଼ରୁ କ'ଣ ଲାଭ ମିଳିଥାଏ ଜାଣିବା ପୂର୍ବରୁ ମୋର ଅତି ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, ସବସ୍କ୍ରାଇବ୍ କମ୍ କରୁଛନ୍ତି। ସୋ ପ୍ଲିଜ୍ ମୋ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଟପିକ୍ ଉପରକୁ ଯିବା। ସର୍ବପ୍ରଥମେ ହାର୍ଟ ରୋଗ ବା ହୃଦଘାତ। ଫ୍ରେଣ୍ଡସ୍, ଆଭାକାଡ଼କୁ ହୃଦରୋଗ ପାଇଁ ଭଲ ମାନାଯାଇଥାଏ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଆଭାକାଡ଼ ଏଚ୍ ଡି ଏଲ୍ କୋଲେଷ୍ଟ୍ରଲ୍ ଅଥବା ଭଲ ଇଲେକ୍ଟ୍ରୋ କୋଲେଷ୍ଟ୍ରଲକୁ ବଢ଼ାଇଥାଏ ଏବଂ ଏଲ୍ ଡି ଏଲ୍ ଅଥବା ଖରାପ କୋଲେଷ୍ଟ୍ରଲକୁ କମ୍ କରିଥାଏ। ହାର୍ଟ ରୋଗରୁ ବଞ୍ଚାଇ ପାରିବ। ଏଥିରେ ଥିବା ମୋନୋ ଅନସାଚୁରେଟେଡ୍ ଏସିଡ୍ ଏହାକୁ ସହଜ କରାଇବାରେ ସାହାଯ୍ୟ କରେ। ହାର୍ଟକୁ ସୁସ୍ଥ ରଖିବା ପାଇଁ ଆଭାକାଡ଼ ସେବନ କରିପାରିବେ। ଦ୍ୱିତୀୟରେ ହଜମ ଶକ୍ତି ବା ପାଚନ ପ୍ରକ୍ରିୟା। ହଜମ କରିବାରେ ଆଭାକାଡ଼ ବହୁତ ଉପକାରୀ ହେଇଥାଏ। ଏଥିରେ ଫାଇବର ଓ ପଟାସିୟମ ଅଧିକ ମାତ୍ରାରେ ଥାଏ, ଯାହାକି ସୁସ୍ଥ ହଜମ ଶକ୍ତି ପାଇଁ ନିହାତି ଆବଶ୍ୟକ। ଡାଇରିଆରେ ଆଭାକାଡ଼ ସେବନ କରିପାରିବେ। ଏଥିରେ ପଟାସିୟମ ଏବଂ ବାହାରି ଯାଇଥିବା ଇଲେକ୍ଟ୍ରୋଲାଇଟ୍ର ଅଭାବକୁ ପୂରଣ କରିଥାଏ। ପେଟ ରୋଗରୁ ଦୂର ହେବା ପାଇଁ ଆପଣ ଏହାକୁ ସେବନ କରିପାରିବେ। ତିନିରେ ଓଜନ କମ୍ କରିପାରିବେ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁ ବ୍ୟକ୍ତିମାନେ ଆଭାକାଡ଼ର ସେବନ କରୁଛନ୍ତି, ବିଏମ୍ଆଇ ଅଥବା ବଡି ମାସ୍ ଇଣ୍ଡେକ୍ସ ନିୟନ୍ତ୍ରଣ କରିଥାଏ। ଏହା ମେଟାବଲିକ୍ ସିଣ୍ଡ୍ରୋମର ମାତ୍ରାକୁ କମ୍ କରିଥାଏ। ଓଜନକୁ ନିୟନ୍ତ୍ରଣ କରିବା ପଛରେ ଆଭାକାଡ଼ରେ ଥିବା ମୋନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଏବଂ ଫାଇବରର ଦାୟିତ୍ୱ ରହିଥାଏ। ଚାରିରେ ଆଖିର ସ୍ୱାସ୍ଥ୍ୟ ପାଇଁ। ଆଖି ପାଇଁ ଆଭାକାଡ଼ ଫାଇଦା ହୋଇଥାଏ। ଆଭାକାଡ଼ ଲ୍ୟୁଟିନ୍ ଏବଂ ଜେକ୍ସିଟିନ୍ ଭଳି କରେଟିନଏଡ୍ ସହ ସମୃଦ୍ଧ ହୋଇଥାଏ, ଯାହା ଆଖିର ସୁସ୍ଥକୁ ଠିକ୍ ରଖିଥାଏ। ରିସର୍ଚ୍ଚ ଅନୁସାରେ ଲ୍ୟୁଟିନ୍ ବୟସ ସହ ଦେଖିବା ସମସ୍ୟାକୁ କମ୍ କରିବାରେ ସାହାଯ୍ୟ କରେ। ଏଥିରେ ଭିଟାମିନ୍ ଇ ଭରପୁର ମାତ୍ରାରେ ରହିଥାଏ, ଯାହା କି ଆଖିର ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ ଅଟେ। ପାଞ୍ଚରେ କ୍ୟାନ୍ସର। କ୍ୟାନ୍ସରରୁ ବଞ୍ଚିବା ପାଇଁ ଆଭାକାଡ଼ର ସେବନ ନିହାତି ଆବଶ୍ୟକ। ଆଭାକାଡ଼ରେ ଏଭୋକେଟିନ୍ ବି ନାମକ ତତ୍ତ୍ୱ ରହିଥାଏ, ଯାହାକି ଲ୍ୟୁକେମିଆ ଷ୍ଟେମ୍ କୋଶିକାମାନଙ୍କ ମଧ୍ୟରେ ଲଢ଼ିବାରେ ସାହାଯ୍ୟ କରିଥାଏ। ଲ୍ୟୁକେମିଆ ଷ୍ଟେମ୍ କୋଶିକା ଗୁଡ଼ିକ କ୍ୟାନ୍ସର ରୋଗରେ କାରଣ ହୋଇଥାଏ। ଏକ ଅନ୍ୟ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆଭାକାଡ଼ ପ୍ରୋଷ୍ଟେଟ୍ କ୍ୟାନ୍ସର କୋଶିକାର ବିକାଶକୁ ରୋକିଥାଏ। ଏଥିରେ ଥିବା ମୋନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ରହିଥିବା ଆବଶ୍ୟକ। ମୋନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଅନ୍ୟ ଫାଇଟୋକେମିକାଲ ସହ ମିଳିତ ହୋଇ କ୍ୟାନ୍ସରର ଜଖମକୁ କମ୍ କରିଥାଏ। ଛଅରେ ମୁଖର ସ୍ୱାସ୍ଥ୍ୟ। ମୁହଁର ସ୍ୱାସ୍ଥ୍ୟ ପାଇଁ ଆଭାକାଡ଼ର ସେବନ କରିପାରିବେ। ଆଭାକାଡ଼ Fatty acid, vitamin D, fibre ଇତ୍ୟାଦିର ସମୃଦ୍ଧ ହୋଇଥାଏ, ଯାହାକି ଦାନ୍ତର ସୃଜନ ଅଥବା ପେରିଓଡୋଣ୍ଟାଇଟିସ୍ ମାନେ ଦାନ୍ତରେ ହୋଇଥିବା ସଂକ୍ରମଣରୁ ନିଜାତ ପାଇବା ପାଇଁ ସାହାଯ୍ୟ କରିଥାଏ। 7ରେ ହାଡ଼ର ମଜବୁତି। ହାଡ଼ ପାଇଁ ମଧ୍ୟ ଆଭାକାଡ଼ୋ ଆବଶ୍ୟକ। ଆଭାକାଡ଼ୋରେ ବୋରନ୍ ନାମକ ମିନେରାଲ ପାଇଥାଉ, ଯାହା କ୍ୟାଲସିୟମର ଅବଶୋଷଣକୁ ବଢ଼ାଇ ହାଡ଼ର ମଜବୁତିକୁ ଲାଭ ପହଞ୍ଚାଇଥାଏ। ଏହା ଖାସ କରି ଭିଟାମିନ୍ କେ ର ଭରପୁର ହୋଇଥାଏ, ଯାହା ହାଡ଼ର ସ୍ୱାସ୍ଥ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଲିଭାଇଥାଏ। 8ରେ ଲିଭରର ସମସ୍ୟା। ଲିଭର ସ୍ୱାସ୍ଥ୍ୟ ପାଇଁ ଆଭାକାଡ଼ୋକୁ ସେବନ କରିବା ନିହାତି ଆବଶ୍ୟକ। ଆଭାକାଡ଼ୋରେ ଫାଇବର ଭରପୁର ମାତ୍ରାରେ ଥାଏ। ଫାଇବର ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିପାରେ। ଲିଭର ଆକ୍ରାନ୍ତରୁ ରକ୍ଷା ପାଇବା ପାଇଁ ଏହାକୁ ପ୍ରତ୍ୟହ ସେବନ କରିପାରିବେ। 9ରେ ବ୍ରେନ୍ ଶକ୍ତି। ଆଭାକାଡ଼ୋ ବ୍ରେନ୍ ଶକ୍ତି ବିକାଶରେ ସାହାଯ୍ୟ କରିପାରେ। ଏହା ସହିତ ଏଥିରେ ଥିବା ଭିଟାମିନ୍ ଇ ବ୍ରେନ୍ ଶକ୍ତିର କାର୍ଯ୍ୟକ୍ଷମତାକୁ ବଢ଼ାଇଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଭିଟାମିନ୍ ଇ ଏଲଜାଇମର ରୋଗ ବିରୁଦ୍ଧରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଦାନ କରିଥାଏ, ଯାହାକି ଆଭାକାଡ଼ୋରେ ଭିଟାମିନ୍ ଇ ପ୍ରଚୁର ମାତ୍ରାରେ ରହିଛି। ଏଥିପାଇଁ ଏହାର ଭୂମିକା ଲିଭାଇଥାଏ। 10ରେ ଆଖିରୁ ପାଣି ଗଡ଼ିବା। ଆଭାକାଡ଼ୋରେ ଥିବା ଏସେନ୍ସିଆଲ ଫଟି ଏସିଡ୍ ତ୍ୱଚା ଉପରେ ଥିବା ବନୁଥିବା ବୟସକୁ କମ୍ କରିଥାଏ। ଅନ୍ୟ ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆଭାକାଡ଼ୋର ତେଲକୁ ସେବନ କରିବା ଦ୍ୱାରା ମୁହଁର ଚିକ୍କଣତା ଆଣିଥାଏ। ଆଭାକାଡ଼ୋର ସେବନ ଦ୍ୱାରା ଆଖିରେ ଝର ଏବଂ ଘା ହୋଇଥିବା ଅଂଶକୁ ଭରଣ କରିଥାଏ। 11ରେ ଏହାର ସେବନ କେମିତି କରିବା। ଫ୍ରେଣ୍ଡସ୍, ଆଜି ଆଭାକାଡ଼ୋକୁ କେମିତି ବ୍ୟବହାର କରିବା। ଆଭାକାଡ଼ୋ ଏକ ଖାସ ଫଳ। ଏହାକୁ ବିଭିନ୍ନ ପ୍ରକାର ସିଷ୍ଟମରେ ଖାଇପାରିବେ। ଏହାକୁ ସକାଳେ ନାସ୍ତାରେ ବ୍ରେଡ୍ ଆମଲେଟ୍ ଖାଇପାରିବେ, ଫ୍ରୁଟ୍ ସାଲାଡ଼ରେ ଖାଇପାରିବେ, ଆପଣ ଗ୍ରୀନ୍ ସାଣ୍ଡୱିଚରେ ଖାଇପାରିବେ, ଫ୍ରେଞ୍ଚ ଫ୍ରାଇଜରେ କରି ଖାଇପାରିବେ, ସାଲାଡ଼ ଏବଂ ସାଣ୍ଡୱିଚରେ ଆଚାର ହୋଇଥିବା ଆଭାକାଡ଼ୋ ଖାଇପାରିବେ, ଏହାକୁ ଆଇସ୍କ୍ରିମ୍ କରି ଖାଇପାରିବେ। 12ରେ ଏହାକୁ ମାତ୍ରାଧିକ ବ୍ୟବହାର କଲେ କ'ଣ କ୍ଷତି ହୋଇଥାଏ। ଆଭାକାଡ଼ୋ ଅଧିକ ସେବନ କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହୋଇଥାଏ। ଯଦି ଆପଣ ମୋଟା ଅଛନ୍ତି, ଏହା ବ୍ୟବହାର କମ୍ କରନ୍ତୁ। ଯାହାର ମୁହଁ ଅଧିକ ସମ୍ବେଦନଶୀଳ, ଏହାକୁ ସେବନ କଲେ ଏଲାର୍ଜି ହେବାର ସମ୍ଭାବନା ରହିଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ମୁଁ ଏତିକିରେ ରହୁଛି। Thank you, ଧନ୍ୟବାଦ।